ପିଲାମାନେ ଆମେ ଜାଣିଛୁ ଶରଜଗତର ମୁଖ୍ୟ ସୂର୍ଯ୍ୟର ଆଠଟି ଗ୍ରହ ଅଛି ଆଜି ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ଅଛି ଏହି ଆଠଟି ଗ୍ରହମାନଙ୍କର ଅନେକ ଗୁଡ଼ିଏ ଉପଗ୍ରହ ଅଛି ଚାଲୁ ଆଜି ଆମେ ଏହି ଉପଗ୍ରହମାନଙ୍କ ବିଷୟରେ କିଛି ଜାଣିବା ତମେ ଜାଣିଛ ଏହି ଆଠଟି ଗ୍ରହମାନଙ୍କ ମଧ୍ୟରୁ ଆମେ ଯେଉଁ ପୃଥିବୀ ବସବାସ କରୁଛୁ ଏ ପୃଥିବୀ ଏକ ଗ୍ରହ ଅଟେ ଏଇ ପୃଥିବୀର ଏକମାତ୍ର ଉପଗ୍ରହ ଅଛି

ବୈଜ୍ଞାନିକମାନେ ଦୁଇ ହଜାର ନଅ ସୁଦ୍ଧା ତିନିଶହ ଛତିଶଟି ଉପଗ୍ରହ ଆବିଷ୍କୃତ କରିଛନ୍ତି ଏହି ତିନିଶହ ଛତିଶଟି ଉପଗ୍ରହ ଗୁଡ଼ିକ ମଧ୍ୟରୁ ଶହେ ଶହେ ଅଠଷଠିଟି ପ୍ରାକୃତିକ ଉପଗ୍ରହ ଓ ଅନ୍ୟ କୃତ୍ରିମ ଉପଗ୍ରହ ମଧ୍ୟ ଆବିଷ୍କୃତ ହୋଇଛି ଏହି ଗ୍ରହମାନଙ୍କ ଉପଗ୍ରହମାନଙ୍କ ମଧ୍ୟରୁ চল জাণিবা আমাৰ য্ৰহৰ উপগ্ৰহ অপগ্ৰহ বিষয়ে জানিবা জানিলোঁ আমি পৃথিৱীৰ একটি উপগ্ৰহ সেইভাৱ ভাৱে মংগলৰ মংগলৰ দুইটি উপগ্ৰহ জুপিটৰৰ বা বৃহস্পতিৰ বৃহস্পতিৰ সাতষষ্ঠিটি উপগ্ৰহ শনিৰ बासठी बा सिक्सटी टु टी उपग्रह युरेन्स र सतेसटी सते उपग्रह नेपचुन र तेह्र उपग्रह अझ चाहिँ जाँदा ए उपग्रह मनको मध्योटी मुख्य उपग्रह म विषय তুমি জানিল সৰজগতৰ একমাত্ৰ উপ মুখ্য উপগ্ৰহটি হ'ল চন্দ্ৰ চন্দ্ৰ হ'ল সৰোজগতৰ মুখ্য উপগ্ৰহ এয়া হ'ল পৃথিৱীৰ উপগ্ৰহ পৃথিৱীৰ উপগ্ৰহ সেইভাৱ ভাৱে মংগলৰ উপগ্ৰহ মানে হেলে মংগলৰ হ'লে ফ'বছ সেইভাবে বৃহস্পতির কতোটি মুখ্য উপগ্রহ হলে লো ইউরোপা গালিশো ইত্যাদি সেইভাবে সন্নি ইউরেস এরিএল টাইটেনিয়া নেপচুন ট্রাইটন থালাসা এইভাবেভাবে পাখা পাখি তিনশো ছতিশটি উপগ্রহ আবিষ্কৃত হয়েছি তাহলে জাঁবা চাল এই মুখ্য উপগ্রহ চন্দ্র আমি সূর্য সম্পর্কিত কতক আকস্মিক ঘটনা বিষয় তাহলে সে আকস্মিক ঘটনা মানুষ দুইটি ঘটনা মুখ্য ঘটনা হল গোটিয়ে হল সূর্যপর দ্বিতীয়টি হল চন্দ্রগ্রহণ

ସୂର୍ଯ୍ୟକୁ ଥରେ ପରିକ୍ରମଣ କରିବା ପାଇଁ ତିନିଶହ ପଞ୍ଚଷଠି ଦିନ ସମୟ ନେଇଥାଏ ବା ଏକ ବର୍ଷ ସେହିଭଳି ପୃଥିବୀକୁ ପରିକ୍ରମଣ କରିବା ସହିତ ନିଜ ଅକ୍ଷ ଚାରିପାଟେ ଘୂରିବା ପାଇଁ ଚବିଶ ଘଣ୍ଟା ବା ଏକ ଦିନ ଏକ ଦିନ ସମୟ ନେଇଥାଏ ଏହି ଘୂରିବା ସମୟରେ ଚନ୍ଦ୍ର ମଧ୍ୟ ପୃଥିବୀକୁ ପରିକ୍ରମା କରିଥାଏ ଏହି ପୃଥିବୀ ଆଉ ଚନ୍ଦ୍ର ଉଭୟଙ୍କ ପରିକ୍ରମଣ ହେତୁ যেতে চন্দ্র এই সূর্য আর পৃথিবী চালি আসে কম হে তাহলে সূর্যর কিরণ আমার পৃথিবী পৃষ্ঠরে পড়ে পূর্ণ চন্দ্র এখন বাধা দিয়ে যা কি আমি সূর্যর কিরণ দিন ঠিক ভাবে দেখি পৌঁছ তাহলে এই আকস্মিক ঘটনা কু পরাগ। সূর্যপর পরাগ মানে আমি দিনের চন্দ্রর অবস্থিত বাধা যোগ সূর্য কিরণ দেখ তুমি ভাবুব ই মুখ্যতঃ প্ৰ কেৱল অমাৱস্যা দিন হৈ থাকে তুমি জানিছ যে প্ৰতীচৰে থাকে অমাৱস্যা হু তেল প্ৰিৰে আমি সূৰ্যপৰাগম কিন্তু দেখিব কথা কিন্তু এয়া ঘটু নাই ত' ইয়াৰ কাৰণ কণ ই কাৰণ হ'ল এই পৃথিৱী সূৰ্য চাৰি পটে চন্দ্ৰ পৃথিৱী চাৰি পাতি ঘূৰ্যা সময়তে কোণ কৰিব এই কোণ হ'ল কোণ কৰি ঘূৰাৰ হ'ব মুখ্য কাৰণ সূৰ্যপৰগৰ আৰু চন্দ্ৰগ্ৰহণৰ ত'লে এই সূৰ্যপৰাগ লক্ষ্য কর এই সূর্য চন্দ্র যেতবে পৃথিবী সূর্য মধ্যে আসুচি এখানে দুইটি অঞ্চল আমি দেখিপার এই সাধারণ অঞ্চল কমন অঞ্চল এই কমন রিজিয় বা সাধারণ অঞ্চলটা হচ্ছে কুয়াটি পেনম্রা বা প্রছায়া প্রছায়া এই অঞ্চলটি হচ্ছে ছায়া তাহলে ପୃଥିବୀ ଏଇ ଦୁଇଟି ଅଞ୍ଚଳ ବି ରହିପାରେ ଲକ୍ଷ୍ୟ କର ଏଇ ଛାୟା ଅଞ୍ଚଳରେ ପୃଥିବୀର ଯେଉଁ ଲୋକ ଯେଉଁ ଅଞ୍ଚଳ ଏଇ ଛାୟା ମଧ୍ୟକୁ ଆସୁଛି ସେହି ଅଞ୍ଚଳର ଲୋକମାନେ ସୂର୍ଯ୍ୟକୁ ବିଲକୁଲ ଭାବେ ଦେଖିପାରିବେ ନାହିଁ ତାହେଲେ ସେହି ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ସୂର୍ଯ୍ୟପରାଗ ଦୁଇ ପ୍ରକାର ଗୋଟିଏ ହେଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆଉ ଗୋଟିଏ ହେଲା ଆଂଶିକ ସୂର୍ଯ୍ୟପରାଗ ତାହେଲେ ଏଇ ଛାୟା ଅଞ୍ଚଳରେ ଯଦି ପୃଥିବୀ ଚାଲି ଆସେ

ଆଂଶିକ ସୂର୍ଯ୍ୟପରାଗ ମାତ୍ର ଏଇ ଦୁଇଟି ସୂର୍ଯ୍ୟପରାଗ ଛାଡ଼ି ଅନେକ ଆକସ୍ମିକ ଘଟଣା ଘଟିଥାଏ ତାହା ମଧ୍ୟ ସୂର୍ଯ୍ୟପରାଗ ତାହେଲେ ତାହା କ'ଣ ଲକ୍ଷ୍ୟ କର ଏଇ ଚିତ୍ରକୁ ଏ ଚିତ୍ରଟି କିଛି ସାମାନ୍ୟ ଭିନ୍ନ ଅଟେ ପୂର୍ବ ଚିତ୍ର ଠାରୁ ଏ ହେଉଛି ମନେକର ସୂର୍ଯ୍ୟ ଆମ ପୃଥିବୀ ଏ ହେଉଛି ଚନ୍ଦ୍ର ଲକ୍ଷ୍ୟ କର ପୂର୍ବ ଚିତ୍ରରେ ଆମେ ଜାଣିଥିଲେ ଏଟା ଏ ଅଞ୍ଚଳଟି ହେଉଛି ପ୍ରଛାୟା ମାତ୍ର ଏଇ ଅଞ୍ଚଳଟି ପୂର୍ବ ଚିତ୍ରରେ ନଥିଲା ଯଦି ଏଇଭଳି ଭାବରେ ଚନ୍ଦ୍ର ପୃଥିବୀ ମଧ୍ୟକୁ ଚାଲି ଆସେ ତାହେଲେ ଆମେ ଏକ ଭିନ୍ନ ପ୍ରକାର ସୂର୍ଯ୍ୟପରାଗ ଦେଖିଥାଉ ସେଇ ସମୟରେ ଏଇ ଅଞ୍ଚଳର ଲୋକମାନେ ସୂର୍ଯ୍ୟକୁ ଏକ ଚୁଡ଼ି ସଦୃଶ ତାମାନେ ଲକ୍ଷ୍ୟ କର ଚିତ୍ରକୁ

चन्द्र पृथ्वी पृथ्वी सूर्य र अवस्थिति जो मात्र म भिन्न कन् पृथ्वी चन्द्र आउ चली आसे लक्ष्य सूर्य पृथ्वी चन्द्र ठिक सही भ

ପ୍ରଛାୟା ହଁ ସେଇଭଳି ଯେଭଳି ଆମେ ସୂର୍ଯ୍ୟପରାଗ ଦେଖିଥିଲେ ପ୍ରଛାୟା ଆଉ ଏଇ ଅଞ୍ଚଳକୁ କହନ୍ତି ଛାୟା ତାହେଲେ ଏହି ଅଞ୍ଚଳରେ ଯଦି ଚନ୍ଦ୍ର ଚାଲି ଆସେ ଆମେ ଚନ୍ଦ୍ରକୁ ବିଲକୁଲ ଦେଖିପାରିନଥାଉ ତାହାକୁ କହନ୍ତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ মাত্র যদি চন্দ্র এই দুই অঞ্চল কী অঞ্চল এই দুই অঞ্চল কচল চাল আসে তাহলে আমি চন্দ্রক আংশিকভাবে দেখি থাকে তা কিন্তু আংশিক চন্দ্রগ্রহণ তাহলে এইভাবে দুইটি দুই প্রকার চন্দ্রগ্রহণ আমি দেখি থাকে তাহলে লক্ষ্য কর

ବାଧା ଦେଲା ଯାହାକି ଚନ୍ଦ୍ର ଉପରେ ପଢ଼ିପାରିଲା ନାହିଁ ଲକ୍ଷ୍ୟ କର ବର୍ତ୍ତମାନ ଚନ୍ଦ୍ର ଛାୟା ଅଞ୍ଚଳ ଦେଇ ମଧ୍ୟ ଦେଇ ଗତି କରୁଛି ତାମାନେ ବର୍ତ୍ତମାନ ଅବସ୍ଥା ଆମକୁ ସୁଝଉଛି ଯେ ଏହା ହେଉଛି ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଲକ୍ଷ୍ୟ କର ଚନ୍ଦ୍ର ଗତି ବର୍ତ୍ତମାନ ଛାୟା ଅଞ୍ଚଳରେ ଅଛି ତାହେଲେ ଚନ୍ଦ୍ର ଯଦି ଗତି କରିବା ଆରମ୍ଭ କରିବ ତା'ହେଲେ ବର୍ତ୍ତମାନ ଲକ୍ଷ୍ୟ କର ଏହା ହେଉଛି ଟୋଟାଲ ଲୋନାର୍ ଏକ୍ଲିପ୍ସ ବା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖ ବର୍ତ୍ତମାନ চন্দ্র আসিগুলো প্রসায়া অঞ্চল যা কি আমি চন্দ্রক পার্শিয়ালি বা দেখি দেখিপারছু তাহলে তাহলে কুয়া য কোণ না পার্সিয়াল লুনার এক্লিপস আংশিক চন্দ্রগ্রহণ তবে জলেব সূর্য আন্দ্রমধ্য পৃথিবী আসলে আমি চন্দ্রগ্রহণ হয়ে থাকে লক্ষ্য কর আম অন্য এক ভিডিও দেখছি সে তুমি জাঁপার যে কি কিভাবে ভাবে হোক ଲକ୍ଷ୍ୟ କର ଦେଖ ଚନ୍ଦ୍ର ଆସି ଚାଲି ଆସି ଚନ୍ଦ୍ର ମୁଭ୍ ଗତି କରିବା ଆରମ୍ଭ କରୁଛି ପୃଥିବୀ ଚାରିପଟେ ଲକ୍ଷ୍ୟ କର ବର୍ତ୍ତମାନ ଅବସ୍ଥାକୁ ଲକ୍ଷ୍ୟ କର ଚନ୍ଦ୍ର ଯେତେବେଳେ ପୃଥିବୀ ସୂର୍ଯ୍ୟ ମଧ୍ୟକୁ ଚାଲି ଆସେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ଯେଉଁ ଅଞ୍ଚଳରେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ସେହି ଅଞ୍ଚଳର ଲୋକମାନେ ସୂର୍ଯ୍ୟକୁ ଦେଖିପାରିନଥାନ୍ତି ଆଇଦର ସମ୍ପୂର୍ଣ୍ଣ ଭାବେ ଦେଖିପାରନ୍ତି ନାହିଁ কিংবা আংশিকভাবে দেখি থাকে তাহলে এই অঞ্চল লোক মানে সূর্যপর বা সূর্যক ঠিকভাবে দেখি নপারি এই অঞ্চল লোক মানুষ এ সূর্যপর এ সূর্যপর দুই বর্তমান অবস্থা অবস্থা সূচা এ সম্পূর্ণ সূর্যপর লক্ষ্য বর্তমান চন্দ্র সেমান মধ্যে চাল আসিলা তাহলে এই চন্দ্র পৃথিবী গতি যোগাযোগে সূৰ্যপৰগ তা আজি আমি জানিলে কণ উপগ্ৰহ আজি আমি জানিলে উপগ্ৰহ বিষয়ে সূৰ্যপৰাগ কিভ সূৰ্য সূৰ্য পৃথিৱী সৈতে জড়িত আন্দ্ৰ পৃথিৱীৰ ৰিলেটিভ গতি মানে গতি যোগা কিভাবে ভাবে হয়ে থাকে আউ মধ্যে জনলে চন্দ্র গ্রহণ